पद्मपूर उपनिर्वाचनु मंत्री रोहित पूजारी तडीपार कर उच्च शिक्षा विरोध विरोधने राज्य मुख्य निर्वाचन अधिकारी निकटने फेरात होईल विजेपी मंत्री आचरण विधि उल्लंघन करुवा दल दळ पद्मपुर पदमपूर तडीपार करण्या दाबी करत प्रतिनिधी दळ नवर उच्च शिक्षा मंत्री रोहित पूजारी सरकारी

ସରକାରୀ କର୍ମଚାରୀ ହୋଇପି କିପରି ନିୟମ ଉଲ୍ଲଙ୍ଘନ କଲେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ତାଙ୍କ ବିଭାଗର ଥିବା କର୍ମଚାରୀଙ୍କୁ ଡାକି ବେଆଇନ କାମ କରାଉଛନ୍ତି ଯିଏ ନ ମାନୁଛି ତାଙ୍କୁ ଅନ୍ୟତ୍ର ବଦଳି ପାଇଁ ଧମକାଉଛନ୍ତି ମନ୍ତ୍ରୀ

नवेंबर उन्स तारीख पदमपूर रे हो थोडा उपनिर्वाचन परिप्रेक्षी रे राज्यर उच्च शिक्षा मंत्री रोहित पुजारी गोटे सरकारी स्कूल पदमपूर पब्लिक स्कूल जयदेव इन्स्टिट्यूट ऑफ सांन्स एंड टेक्नोलोजी जोटा सि एसई सि एच ए राज्य सरकार उच्च शिक्षा विभाग एफिलिएशन रे काम करुची ରାଜ୍ୟ ସରକାରଙ୍କର ଅନୁଦାନ ପ୍ରାପ୍ତ ଏହି ଇନଷ୍ଟିଚ୍ୟୁଟରେ ରୋହିତ ପୂଜାରୀ ସରକାରୀ କଲେଜର ଲେକ୍ଚରାର୍ ସରକାରୀ ସ୍କୁଲର ଶିକ୍ଷକମାନଙ୍କ ସାଙ୍ଗେ ଗୋଟେ ବୈଠକ କରି ସେ ବୈଠକରେ ନିର୍ବାଚନ ବିଜୁ ଜନତା ଦଳ କେମିତି ଜିତିବ ଏମାନଙ୍କ ଭିତରୁ ଏଇ ସରକାରୀ ଅଫିସରମାନଙ୍କ ଭିତରୁ କେଉଁମାନେ ପୋଲିଂ ଆଉ ପ୍ରେଜାଇଡ଼ିଙ୍ଗ ଅଫିସର ହେବେ ଟଙ୍କା ବଣ୍ଟା ହେବ କ୍ୟାନଭାସିଂ ହେବ ଏବଂ ना ए जो बैठक सीधा पीपल्स रिप्रेजेंटेशन एक्ट रो मडेल कोड ऑफ कंडक्ट आदर्श आचरण विधिर घोर उल्लंघन ए कार्यक्रम कुठे जे कृष्ण मोहन पंडा सी अंचल अंच कॉलेज कलेज रो इतिहास रो जण अध्यापक एवं सरकारी कर्मचारी कर्मचारीकरी ସରକାରୀ ବେତନପ୍ରାପ୍ତ କର୍ମଚାରୀ ହୋଇକରି ସିଏ କେଉଁଭଳି ଭାବରେ ଆଦର୍ଶ ଆଚରଣ ବିଧିର ଉଲ୍ଲଙ୍ଘନ କଲେ ଗୋଟିଏ ରାଜନୈତିକ ବୈଠକ ମନ୍ତ୍ରୀ ଏବଂ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ଭିତରେ ଅର୍ଗାନାଇଜ୍ କରାଇଲେ କେମିତି ଟଙ୍କା ବଣ୍ଟା ହେବ କେଉଁମାନଙ୍କର କେତେ ଭାଗ ହେବ କେଉଁମାନେ ପୋଲିଂ ଅଫିସର ହେବେ କେଉଁମାନେ ପ୍ରେଜାଇଡ଼ିଙ୍ଗ୍ ଅଫିସର ହେବେ ଏସବୁ ଖାସ୍ ଏ ବୈଠକରେ ଆଲୋଚନା ହୋଇଥିଲା ଏଇଟା ଘୋର ଭାବରେ ଗୋଟେ ବେଆଇନ କାମ ଏବଂ ୟା ବିରୁଦ୍ଧରେ ଆମେ ଅଭିଯୋଗ କରୁଛୁ ଯେ କୃଷ୍ଣମୋହନ ପଣ୍ଡା ସରକାରୀ ଅଫିସର ଯିଏ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ସରକାରୀ ବେତନପ୍ରାପ୍ତ କର୍ମଚାରୀ ଥାଇକିରି ସେ କେମିତି ଏମ୍ସି ଭାଇଲେସନ୍ କରୁଛନ୍ତି ଏବଂ ରୋହିତ ପୂଜାରୀ ଯିଏ ରାଜ୍ୟ ସରକାରଙ୍କର ମନ୍ତ୍ରୀ ତାଙ୍କୁ ପଦମପୁରରୁ ତଡ଼ିପାର ଡିକ୍ଲେୟାର କରାଯାଉ